ସରକାର ତାଙ୍କର ନବୀନ ବାବୁଙ୍କୁ ବାରମ୍ବାର କହିଲି ଇୟର ଏଣ୍ଡିଂ ତୁମେ ଆଗରୁ ତୁମେ କାଳିଆ ଯୋଜନା ତୁମ ଲୋକଙ୍କୁ ଦେଇଦେଲ ଗଲା ପିଠା ଯୋଜନା ତୁମ ଭଉଣୀମାନଙ୍କୁ ଦେଇଦେଲ ଗୋଟି ଯୋଜନା ତୁମ ଭଉଣୀମାନଙ୍କୁ ଦେଇଦେଲ ତୁମେ ଦେଇଦେଲ ଦେଇଦେଲ ଆଗରୁ ବିଜୁ ପକ୍କାଘର ତୁମ ୱାର୍କରଙ୍କୁ ଦେଇଦେଲ କୋଠା ବାଲା ଜାଗା ବାଲା ପଇସା ବାଲା ଜମି ବାଲା ଚାକିରିଆ ଦେଇଦେଲ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଇଦେଲ ଏଇନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି ତୁମେ ସେଇଆ କରିଛ ଯେଉଁ ନୋଟିସ୍ ମାରିଛ ବାଟିକିଆରି ଜମି ଥିବା ଲୋକ କୋଠା ଥିବା ଲୋକ ସ୍କୁଟର ଥିବା ଲୋକ ଫ୍ରିଜ୍ ଥିବା ଲୋକ ଗାଡ଼ି ଥିବା ଲୋକ ଏଗୁଡ଼ାକ ଅତି ଅନ୍ୟାୟ ହୋଇଛି ତେଣୁ ସେ କଲେଜରେ ତାଙ୍କରି ଲୋକ ସବୁ ଗଭର୍ଣ୍ଣିଂ ବଡ଼ିରେ ଥୋଇଛନ୍ତି ଆଗେ ଆମର କଂଗ୍ରେସ ଥିଲା ପ୍ରତ୍ୟେକ ଏମ୍ଏଲ୍ଏ ମାନେ ଲୋକାଲ କଲେଜର ପ୍ରେସିଡେଣ୍ଟ ହେଇ କଲେଜର ଡେଭଲପମେଣ୍ଟ ଦେଖୁଥିଲେ ଏଇନା ସେ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରୁଛନ୍ତି କେଉଁଠି ଜାଗାରେ କେଉଁଠି ବସେଇବେ ଏ ଭୁବନେଶ୍ୱର ଚାରିପାଖ ଯାକ ତାଙ୍କରି ବିଜେଡ଼ି ଲୋକଙ୍କୁ ସବୁ କଲେଜରେ ବସେଇଛନ୍ତି ସଭାପତି ହିସାବରେ କଣ୍ଟା କରି ପକେଇବ ଆରେ କଣ୍ଟା କରିବ ଏ କଲେଜ କରିଛୁ ଆମେ ତୁମେ କ'ଣ କରିବ ହେ ଏ ବର୍ଷକ ପାଇଁ କି ସଭାପତି ପତି ରହିବ ପକ୍ଷୀ ରହିବନି ଏ କଲେଜ ଝାଳରେ ତିଆରି କରିଛି କଂଗ୍ରେସ ଏଠି 17 କଲେଜ ମୋ ସମୟରେ ହେଇଛି ଏକାମ୍ବରଠୁ ଆରମ୍ଭ କରି ସବୁ ବିଜେଡ଼ି ଲୋକ ସଭାପତି କରିଛନ୍ତି କ'ଣଟା ନୋଟ ପକେଇବ ପିଲା ଜାଣିନାହାନ୍ତି ଆଜ୍ଞା ଆଉ ଗୋଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ପବ୍ଲିକ ପ୍ଲେସ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ମୁଁ ମଦ ପିଇକିରି ଆସିବି ନହେଲେ କିଛି କାମ ହେଉନି ଏ ସମାଜକୁ କି ଶିକ୍ଷା ଦେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ନାଇଁ ସେ ଡ୍ରାମା କରୁଥିଲେ ତାଙ୍କର ଡ୍ରାମାରେ ବହୁତ ସେ ନିମାପଡ଼ାରେ ଡ୍ରାମା କରନ୍ତି ରୋହିତ ପୂଜାରୀ ମୁଁ କହିଲି ଆମ ଦାସ ରୋହିତ ପୂଜାରୀ ତ ସେମିତି ନଥିଲା ତାହେଲେ ୟା ଭିତରେ କ'ଣ ହେଇଯାଇଥିବ ଯେ ହେଇଯାଇଥିବ କିଛି କହିହେବନି ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଲାଇନ୍ ହେବ ଏ ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ଆଲକାହଲ ଭିତରକୁ ଯାଇନି ମୁଁ ବନ୍ଧା ହେଇଛି ମାଡ଼ ଖାଇଛି ମୋ ସାଙ୍ଗମାନେ ବାଡ଼େଇଛନ୍ତି ମୋତେ ଟୋପେ ମଦ ଯାଇନି ଗଛରେ ବାନ୍ଧିଛନ୍ତି ଯଦି ତୁମର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ମୁଁ ଛୁଇଁବିନି ଆଉ ଯଦି ରୋହିତ ପୂଜାରେ ତ ଛୁଇଁନଥିଲା ଯଦି ନାଳେ ପାଳନ ହେଇଯାଇଥିବ ମୁଁ କହିପାରିବିନି ମୁଁ ବୁଝିଲେ କହିବି ନା ଏଗୁଡ଼ା କହିବା ଉଚିତ ନୁହଁ ଗୋଟେ ଉଚ୍ଚ ଶିକ୍ଷା ମନ୍ତ୍ରୀ ମଦ ପି କାମ କରିବି ଏ ଭାବନା ପୁରେଇବା ଉଚିତ ନୁହଁ ରୋହିତ ଭଲ ଲୋକ ଯିବି ଛାତ୍ର କଂଗ୍ରେସ ସଭାପତି ହେଲାବେଳେ ଆମ ସାଥିରେ କାମ କରିଛି ମୁଁ ଦେଖିବି।